ଭାରତ ମାତା କି ଜୟ। ଆଜି ସାରା ଭାରତବର୍ଷରେ ଇଏ ବିଜୟ ଉତ୍ସବ ପାଳନ କରାଯାଉଛି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଇଏ ଭାରତବାସୀଙ୍କର ଗୋଟେ ଭେଟି। ଏ ବିଜୟ ଉତ୍ସବ ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଜି ଅନୁଗୁଳରେ ମଧ୍ୟ ଏ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବ ପାଳନ କରିବା ପାଇଁ ଅନୁଗୁଳ ଜନସାଧାରଣ ମଧ୍ୟ ସାମିଲ ହୋଇଛନ୍ତି। ଯେ ଆଜି ଯେଉଁପରି ଭାବରେ ବିଜୟ ଭାରତବାସୀ ଯେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଯେଉଁ ଆଶୀର୍ବାଦ, ଯେପରି ଭାବରେ ତାଙ୍କର ଯେଉଁ ସବକା ସାଥ ସବକା ବିକାଶ ବିକାଶମୂଳକ କାର୍ଯ୍ୟ ଉପରେ ଆଶା ବିଶ୍ୱାସ କରି ଭାରତର ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ଭୋଟରମାନେ ଜନସାଧାରଣ ତାଙ୍କୁ ଯେଉଁ ଯେପରି ଭାବରେ ଭୋଟ ଦେଇ ଜିତେଇଲେ ଭାରତୀୟ ଜନତା ପାର୍ଟିକି, ଏହା ଭାରତବର୍ଷରେ ଇତିହାସରେ ରକ୍ଷା ଲେଖାଯିବ ଯେ ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେତେ ଭଲ ପାଆନ୍ତି ଭାରତବାସୀ, ଆଜି ତାହା ପ୍ରମାଣ କରିଦେଲେ। ତେଣୁ ଭାରତବାସୀଙ୍କର ଏ ବିଜୟ ଆମେ ଏଠି ପାଳନ କରୁଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ ଆମର ଗୁରୁଜନ ନେତୃମଣ୍ଡଳୀ, ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଅନୁଗୁଳରେ ଥିଲେ। ତେଣୁ ଏ ବିଜୟ ଆମ ସମସ୍ତଙ୍କର ବିଜୟ, ଭାରତବାସୀଙ୍କର ବିଜୟ, ଗରିବ ଜନସାଧାରଣଙ୍କ ବିଜୟ। ତେଣୁ ଏ ବିଜୟ ପାଇଁ ପ୍ରଥମେ ମୁଁ ଶ୍ରୀରଦେବୀ ପ୍ରଭୁ ଜଗନ୍ନାଥଙ୍କୁ, ମା' ବୁଢ଼ୀ ଠାକୁରାଣୀଙ୍କୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯାହାଙ୍କର ଏ ଯେଉଁ କର୍ମ ସାରା ଭାରତବର୍ଷକୁ ବର୍ତ୍ତମାନ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତବାସୀ ଜଣାଇଦେଲେ ଯେ ୟାଙ୍କ ପାଇଁ ସେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀୟ ନେତା, ତାଙ୍କ ପାଇଁ କୌଣସି ବିଶ୍ୱର ଜଣେ ବଳିଷ୍ଠ ନେତୃତ୍ୱ, ତେଣୁ ବିଶ୍ୱର ବଳିଷ୍ଠ ନେତୃତ୍ୱ ବୋଲି ଆଜି ପରିଚିତ ହୋଇଗଲେ। ତେଣୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏ ଭାରତବାସୀଙ୍କ ଭେଟି। ତେଣୁ ଆଜି ଆମେ ବିଜୟ ଉତ୍ସବରେ ପାଳନ କରୁଛୁ। ଅନୁଗୁଳ ଭାରତୀୟ ଜନତା ପାର୍ଟି ଏହାକୁ ପାଳନ କରୁଛି ଏବଂ ବିଜୟ ଉତ୍ସବ ଜନସାଧାରଣଙ୍କ ମଧ୍ୟକୁ ମଧ୍ୟ ଯିବ। ଆଗାମୀ ଦିନରେ ଏ ବିଜୟ ଗରିବ ଜନସାଧାରଣଙ୍କ ପାଇଁ ବିଜୟ ବୋଲି ମୁଁ ଭାବିବି। ଏ ବିଜୟ ଉତ୍ସବରେ ଏଠିକାର ସ୍ଥାନୀୟ ସରକାରଙ୍କର ଢିଲା ଫିଟିଗଲାଣି। ଏ ବିଜୟ ଆଗାମୀ 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀ ମଧ୍ୟ ଭଲ ପାଆନ୍ତି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିବ। ତେଣୁ ଏ ବିଜୟ 2024 ଗୋଟେ ନିର୍ଣ୍ଣାୟକ ବିଜୟ ହେବ। ଆଜି ଯେଉଁ ବିଜୟ ହୋଇଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବ। କେହି ଏଇଟାକୁ ନିର୍ବାଚନର ସେମିଫାଇନାଲ ବୋଲି କହୁଥିଲେ। ଆମେ ଦେବଦୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସବକା ସାଥ ସବକା ବିକାଶ ସବକା ପ୍ରୟାସ ସବକା ବିଶ୍ୱାସ, ୟାକୁ ପାଥେୟ କରି ଏ ସେମିଫାଇନାଲ ଜିତିଠୁ ଏଇଟା ବିଜୟ ପର୍ବ ଆରମ୍ଭ ହେଲା। 2024 ଓଡ଼ିଶା ଦଖଲ କରିବୁ ନିଶ୍ଚିତ ଭାବରେ। ଏଠି ବର୍ତ୍ତମାନ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟି ସେଇଥିରେ ମୁଖ୍ୟ ପୁରୋଧା ହେବ ଏବଂ 24 ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ବିଜୟ ଲାଭ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।